ନାନୀ ରଜ ପାନ ଖାଇଛନ୍ତି ଏଇଟା ମୋର ଫ୍ରେଣ୍ଡସ୍ ଗୁଡ଼୍ ମର୍ଣ୍ଣିଂ ଜୟ ଜଗନ୍ନାଥ ଜୟ ଭତାରାଣୀ ଆପଣମାନେ ସମସ୍ତେ କେମିତି ଅଛନ୍ତି ସମସ୍ତେ ରଜର ପ୍ରିପାରେସନ୍ ତ ବହୁତ ଭଲ ଭାବରେ କରିସାରିବେଣି ପିଠା ବି ବହୁତ ଭଲ ଭାବରେ କରି ଖାଇସାରିବେଣି ରଜର ଦୋଳି ବି ଖେଳିବେଣି ସବୁ ତ କରିସାରିବେଣି ଆଉ ମୋର ଏଠି ପିଠା ପାଇଁ ପ୍ରସ୍ତୁତ ଥିଲା ମାନେ ଏଇଟା ରଜର ପୂର୍ବ ଦିନର ପିଠା ପାଇଁ ଏଠି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପିଠଉକୁ ବାଟିକି ତାକୁ ନେଇ ଆସିଛି ଫେଣିବା ପାଇଁ ତାକୁ ବର୍ତ୍ତମାନ ପିଠଉକୁ ଭଲ ଭାବରେ ଫେଣେଇବା ଫେଣିଲେ କ'ଣ ହେବ କି ପିଠାଟା ବହୁତ ସଫ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ ପିଠା ଦେଖନ୍ତୁ ପିଠା ଯେଉଁମାନେ ଫେଣେଇକି କରୁଛନ୍ତି ଦେଖିବ ତାଙ୍କ ପିଠାର ଟେଷ୍ଟ ବହୁତ ଭଲ ଆସେ ସେଥିପାଇଁ ମୁଁ ଏଠି ପିଠଉକୁ ଫେଣାଇଛି ଆଉ ଛେନା ଆମର ଘରେ ଛେନା କରିଛନ୍ତି ବୋଉ ମାନେ ମୋ ଶାଶୁ ଛେନା ତିଆରି କରିଛନ୍ତି ନଡ଼ିଆ ଫଡ଼ିଆ ବି କରିକି ରେଡ଼ି ହୋଇସାରିଲାଣି ଯେହେତୁ ପୋଡ଼ ପିଠା ହେବ ସେଥିପାଇଁ ମୁଁ ଏଠି ଦିନରେ ଆମର ପ୍ରିପାରେସନ୍ ଚାଲିଛି ଆଉ ସନ୍ଧ୍ୟା ହେଲେ ହିଁ ପୋଡ଼ ପିଠା ବସିବ ମାନେ ଚୁଲିରେ ସବୁ ପ୍ରିପାରେସନ୍ ସେଥିପାଇଁ ହେଇଛି ଯେଉଁଟାକି ଆମର ମାନେ ଦିଆହେବ କାଠ ଆଉ ଗୋବର ଘଷି କାଠ ଗୁଣ୍ଡି ଏଇସବୁ ନେଇକି ଆମର ଚୁଲିରେ ପିଠାକୁ ପୋଡ଼ା ହେବ ପିଠା ପୋଡ଼ାରେ ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ବର୍ତ୍ତମାନ ମୁଁ ପିଠଉକୁ ଫେଣେଇକି ସାରିଲିଣି ଫେଣେଇକି ଦେଖେ ବର୍ତ୍ତମାନ ପିଠଉଟା ଭଲ ଭାବରେ ଫେଣେଇଛି କି ନାହିଁ ଦେଖନ୍ତୁ ମୁଁ ଏଠି ଭଲ ଭାବରେ ପିଠଉକୁ ଫେଣେଇ ଦେଇଛି ଆଉ ଜାଣିବା ପାଇଁ ଗୋଟେ କ'ଣ କରିବେ ଗୋଟେ ଗିନାରେ ଟିକିଏ ପାଣି ନେଇଯିବେ ପାଣିରେ ପିଠଉକୁ ଟିକିଏ ପକାଇଦେବେ ଯଦି ସେ ପିଠଉଟା ଭଲ ଭାବରେ ଭାସିଲା ଜାଣିବେ ପୁରା ହାଲକା ହୋଇଯାଇଥିବ ଯେତେବେଳେ ପୁରା ଭାସିବ ଆଉ ଯଦି ପିଠଉ ଭଲ ଭାବରେ ଫେଣେଇ ନଥିବ ସେ ଭାସିବନି ତେଣୁ ଆପଣ ଭଲ ଭାବରେ ଜାଣିଦେବେ ଯେ ପିଠଉ ହାଲକା ହୋଇଗଲାଣି ତା'ପରେ ଦୋଳି ଆସିଛି ଆମର ଦୋଳି ହେବା ପାଇଁ ଚାଲ ଆମର ଦୋଳି ଲଗା ବର୍ତ୍ତମାନ ଫ୍ରେଣ୍ଡସ୍ ଇଭିନିଂ ଟାଇମ୍ ହୋଇଯାଇଛି ଆଉ ଏଠି ପୋଡ଼ ପିଠା ମାନେ ତିଆରି କରିବା ପାଇଁ ସବୁ ପ୍ରସ୍ତୁତି ଆମର ଚାଲିଲାଣି ଆହୁରି କଦଳୀ ପତ୍ରକୁ ପ୍ରଥମେ ଦେଖନ୍ତୁ କେମିତି ଥୁଆ ହୋଇଯାଇଛି ଗୋଟେ ଆମର ଡିସ୍ରେ ଉପରେ ବା ଗୋଟେ ମାଣ୍ଡିଆ ଭଳିଆ ଛୋଟ ଯେଉଁ କହନ୍ତି ତା ଦେହରେ ସେ ରଖିଦେଇଛି ତା ଦେହରେ କଦଳୀ ପତ୍ର ଉପରେ ଟିକିଏ ଘିଅ ମରା ହେଉଛି ଘିଅ ମାରିଲେ ପିଠାର ବାସ୍ନା ବହୁତ ଭଲ ଆସେ ଆଉ ପିଠା ବି ବହୁତ ସଫ୍ଟ ସଫ୍ଟ ଲାଗେ ଆଉ ଭଲ ବି ଲାଗେ ସେଥିପାଇଁ ଏଠି ଘିଅ ଟିକିଏ ମରା ହୋଇଯାଇଛି ଘିଅ ମରିଲା ପରେ ଆମେ ଏଠି ପିଠଉ ଘିଅକୁ ଚାରିପଟ ବୁଲେଇ ସାରିଲା ପରେ ଏଠି ସବୁ ଶାଳପତ୍ରର ଆଣିଛନ୍ତି ତାକୁ ଶାଳପତ୍ର ଦେଇ ପିଠା କରାହେବ ତେଣୁ ପିଠଉକୁ ତା ଦେହରେ ଢଳା ହୋଇଛି ପିଠଉ ଢଳା ହେଲା ପରେ ତା'ପରେ ପୁର ଦେଇଦେବେ ପୁଣି ତା ଉପରେ ଆଉ ଗୋଟେ ପିଠଉ ଲେୟାର ଦେଇଦେବେ ପୁଣି ଆଉ ପୁର ଦେଇଦେବେ ପୁଣି ଆଉ ପିଠଉ ଲେୟାର ଦେଇଦେବେ ଏମିତି ଦୁଇଟା ଲେୟାର କରାହେବ ଲେୟାର କରାହେଲା ପରେ ଆମର ଯେଉଁ ରଖାହେଇଛି କଦଳୀ ଘିଅ ଦିଆହେବ ଘିଅଟା ଦେଲେ ପିଠାଟା ବହୁତ ଭଲ ବାସ୍ନା ଆସିବ ଆଉ ଭଲ ବି ଲାଗେ ଆପଣମାନେ ଜାଣିଛନ୍ତି ପିଠାରେ ଘିଅ ଦେଇକି କଲେ ଆଉ ପୁର ଦେଖନ୍ତୁ ଏଠି ତ ନଡ଼ିଆରେ ପୁର ଦିଆହେଇଛି ନଡ଼ିଆ ଗୁଡ଼ ସବୁ ପଡ଼ିକି ଛେନା ସବୁ ପୁର ତିଆରି କରାଯାଇଛି ସେଥିପାଇଁ ତାକୁ ବି ପୁରକୁ ଦିଆହେଉଛି ଆଉ ପୁର ଦିଆ ପିଠା ଗୋଟେ ବି କରାଯାଏ ମାନେ ବିରିରେ ଆଉ ଏଇଟା ହେଲା ବିରି ପୋଡ଼ ପିଠା ଆଉ ଗୋଟେ ଅଛି ଜନ୍ତା ପୋଡ଼ ପିଠା ଏଇଟା ହେଲା ବିରିର ପୋଡ଼ ପିଠାଟା ଆପଣମାନେ ଚାହିଁଲେ ବି ତ ଖାଲି ଯେଉଁମାନେ ନଡ଼ିଆ ଖାଲି ପକାଇକି କରନ୍ତି ଏଇଟା ତାଙ୍କର ପୁର ଦିଆହେଇକି କରାଯାଏ ତାଙ୍କୁ ପୁର ଦିଆ ଖାଇବାକୁ ଭଲ ଲାଗେ ସେଥିପାଇଁ ପୁର ଦେଇ କରୁଛନ୍ତି ଆଉ ତା'ପରେ ଲାଷ୍ଟ ଲେୟାର୍ରେ ତାକୁ ଢାଳି ସାରିକି ତା'ପରେ ଘିଅ ଦେଇକି ତା'ପରେ ପୁଣି ପତ୍ର ଢାଙ୍କି ଦେଇକି ପତ୍ରକୁ ତା'ପରେ ଯେଉଁ ଶାଳୁଆ ପତ୍ର ଅଛି ସେ ଶାଳୁଆ ପତ୍ରକୁ ତା'ପରେ ଘୋଡ଼େଇ ଦେଇଛନ୍ତି ଆମର ଏମିତି କେତେ ପ୍ରସ୍ତୁତ କରାଯାଏ ଆପଣମାନଙ୍କର କେମିତି ହେଉଥିବ ତାହା ତ ମୁଁ ଦେଖିନି କେବେ କାହାର କେମିତି ହେବା ଆଉ ମୋ ଶାଶୁ ଘରେ ଏମିତି ହିଁ କରାଯାଏ ଆଉ ଦେଖନ୍ତୁ ଘିଅ ପୁରା ପଡ଼ିଗଲା ଭଲ ଭାବରେ ଦେଖନ୍ତୁ ଘିଅ ପକା ହୋଇଯାଇଛି ଆଉ ପିଠାର ବାସ୍ନା ବହୁତ ଭଲ ଆସେ ଏଥିପାଇଁ ଆଉ ତା'ପରେ ଆମେ କ'ଣ କରିବେ ନା ଆମର ଯେଉଁ ନିଆଁ ତଳେ ଦିଆ ହୋଇଥିବ ସେ ନିଆଁକୁ ତା'ପରେ ଉପରେ ଦିଆହେବ ସେ ଅଙ୍ଗାର ଇଏକୁ ଦିଆହେଇକି ତା ଉପରେ ଆମର ଯେଉଁ ଅଛି ଏଇଟା ହେଲା ଆମର ମାଟିର ଯେଉଁ ମାଟି ସରି ମାଟି କହୁଛି ଆମର ଗୋବର ଘଷି ସେ ରଖାହେଇଛି ତାକୁ ଦିଆହେବ ଗୋବର ଘଷି ତା ଉପରେ ଦିଆଯାଇକି ତା'ପରେ କାଠ ଗୁଣ୍ଡି ରଖାହେଇଛି ଯେଉଁଟାକି ଆମର କାମ କରାହୁଏ ଯେତେବେଳେ କାଠ କାମ ସେଇ ଯେଉଁ କାଠର ଗୁଣ୍ଡି ସେଇଟାକୁ ରଖାହେଇଛି ତା ଉପରେ ଛିଞ୍ଚିକି ଦେଲେ ତା'ପରେ ନିଆଁଟା କ'ଣ ହେବ ଭଲ ଭାବରେ ତାକୁ ପିଠାକୁ ପୋଡ଼ିବ ଆଉ ପିଠା ବି ବହୁତ ଟେଷ୍ଟି ଆସିବ ଆଉ ଆମର ତ ଏମିତି କରାଯାଉଛି ଆପଣମାନଙ୍କର କେମିତି କରାହେଉଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ ତେଣୁ ଚାଲନ୍ତୁ ପିଠା ତ ଆ ଭିତରେ ବହୁତ ସମୟ ଲାଗିବ ପୋଡ଼ିବା ପାଇଁ ମିନିମମ୍ ତ 2-3 ଘଣ୍ଟା ପିଠା ଲାଗେ ପୋଡ଼ିବା ପାଇଁ ଆଉ ବିରି ପିଠାଟା ଟିକିଏ ଶୀଘ୍ର ପୋଡ଼ି ହୋଇଯାଏ ମିନିମମ୍ 2 ଘଣ୍ଟା ବି ଲାଗିବ ତେଣୁ ପିଠା ପୋଡ଼ି ହୋଇଯାଉ ତା'ପରେ ପିଠା ହୋଇସାରେ ତା'ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ ବର୍ତ୍ତମାନ ସକାଳେ ହେଇଯାଇଛି ସକାଳେ ଦେଖନ୍ତୁ ଏଇଟା ମାନେ ଆମର ଯେଉଁ ପିଠା ପୋଡ଼ା ହେଇଥିଲା
ତାକୁ ସବୁ ପରିଷ୍କାର ଭାବେ କଢ଼ା ହେଇଯାଇଛି। କଢ଼ା ହେଲା ପରେ ପିଠାର ଲୁକ୍ଟା ଏମିତି ହିଁ ଦେଖାହେଉଛି। ପୋଡ଼ ପିଠା ଦେଖନ୍ତୁ, ଆଉ ମୁଁ ତାକୁ କାଟିସାରେ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର, ପୁରା ସଫ୍ଟ ଆସିଛି, ନରମ ଆସିଛି। ଆଉ ଭିତରେ ଥିବା ପୁର ଲେୟାର୍କୁ ଦେଖନ୍ତୁ, ପୁରା ଦୁଇଟା ଲେୟାର୍ ହେଇଥିଲା। ମୁଁ ଆପଣମାନଙ୍କୁ କହୁଥିଲି ଦୁଇଟାର ଲେୟାର୍ ପିଠା ଏମିତି ହେଇଛି। ଆଉ ପିଠା ନା ବହୁତ ହି ଟେଷ୍ଟି ହେଇଥିଲା, ଆପଣମାନେ ବି କରି ଖାଆନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଙ୍ଗ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ ଆଜି ରଜ କେମିତି କରୁଛନ୍ତି? ରଜର ପ୍ରଥମ ଦିନ, ଆଉ ତେଣୁ ପ୍ରଥମ ରଜର ଢେର ସାରା ସମସ୍ତଙ୍କୁ ଶୁଭକାମନା, ଶୁଭେଚ୍ଛା ସମସ୍ତଙ୍କୁ। ଆଉ ପ୍ରଥମ କଥା ହେଲା, ପିଠା ସବୁ କରିଛନ୍ତି କି ନାହିଁ, କି ଯଦି କରିଛନ୍ତି କି କି ପିଠା ସବୁ କରିଛନ୍ତି ନିଶ୍ଚିନ୍ତ ଜଣାଇବେ। ଆମର ତ ପୋଡ଼ ପିଠା ହେଇଛି, ଆଉ କିଛି ପିଠା ମୁଁ କରିନୁ। ଶାଶୁ ତାଙ୍କର ପୋଡ଼ ପିଠା କରିଛନ୍ତି, ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇବି। ତା ରାତିରେ ସବୁ କରିଥିଲେ ପ୍ରିପାରେସନ୍। ଆଉ ତେଣୁ ସମସ୍ତେ ପୋଡ଼ ପିଠା ଖାଇଲେଣି କି ନାହିଁ ଆଗେ କୁହନ୍ତୁ। ଆଉ ଯେଉଁ ଗରମ ଦେଖନ୍ତୁ, ମୁଁ କଥା ବି ଦେମିତି ହେବାନି, କେତେ ଜୋର ଛାଡ଼ୁଛି। ଏଥିରେ କ'ଣ ରଜ, ରଜରେ କେତେ ସୁନ୍ଦର ବର୍ଷା, ପାଣି, ପବନ ଆଉ ମାନେ ହୁଏ, କେତେ ଥଣ୍ଡା ଲାଗେ, ବହୁତ ଭଲ ଲାଗେ। ଦୋଳି ଫୋଳି ଖେଳିବା ଭିତରେ କିଛି ବି ଆଉ ଭଲ ଲାଗୁନି। ଆଉ ଛାଡ଼ନ୍ତୁ, ପାଗ ତ ଏମିତି ସବୁବେଳେ ରହୁଛି, ଏମିତି ହେବ ଗରମ ବି। ଆଉ ତେଣୁ ଯଦି ନ ଖାଇଛନ୍ତି, ଚାଲନ୍ତୁ ଆମ ସାଙ୍ଗ ହେଇ ସମସ୍ତେ ମିଶିକି ଖାଇବା। ଏଇଟା ହେଲା ଆମ ପୋଡ଼ ପିଠା। ତ ଆପଣମାନଙ୍କୁ ଦେଖାଉଥିଲି ପୋଡ଼ ପିଠା କେମିତି ସବୁ କରିଛନ୍ତି, ଶାଶୁ ତାଙ୍କର ସବୁ ପ୍ରିପାରେସନ୍ ସିଏ କରିଥିଲେ, ସିଏ ବି ଭଲ ପୋଡ଼ ପିଠା କରନ୍ତି। ତେଣୁ ଆସନ୍ତୁ ସମସ୍ତେ ମିଶିକି ପୋଡ଼ ପିଠା ଖାଇବା। ମୁଁ ବି ଟିକିଏ ଖାଇଦେଉଛି, ଗରମରେ ଖାଇବାକୁ ଇଚ୍ଛା ହେଉନି, ତଥାପି ରଜ ମାନେ ହିଁ ପୋଡ଼ ପିଠା ତୁମକୁ ଖାଇବା ନିହାତି ଦରକାର। ଆଉ ପୋଡ଼ ପିଠାର ଆଉ ତ କେବେ ହୁଏନି, କେବଳ ରଜରେ ହିଁ ହୁଏ। ତେଣୁ ସମସ୍ତେ ରଜରେ ପୋଡ଼ ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ, ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଆଉ କିଏ କିଏ କ'ଣ ପିନ୍ଧିଲେ ପିକ୍ ସବୁ ପଠାନ୍ତୁ ଆପଣମାନେ, ମୁଁ ସେକେଣ୍ଡ ରଜରେ ପଠେଇବି। ଦୋଳି ଖେଳିବାର ପିକ୍ ହଉ, କି ଶାଢ଼ୀ ନୂଆ ଶାଢ଼ୀ ପିନ୍ଧିବାର ପିକ୍ ହଉ, କି ସବୁ ସାଙ୍ଗମାନେ ନୂଆ ଡ୍ରେସ୍ମାନେ ଅଛନ୍ତି, ଛୋଟ ଛୋଟ ଭଉଣୀମାନେ, ସବୁ ରଜର ଗୋଟେ ଗୋଟେ ଫଟୋ ପଠାନ୍ତୁ। ମୁଁ ଆର ନେକ୍ସଟ ବ୍ଲଗ୍ ଯେଉଁ ଅଛି, ସେ ସେକେଣ୍ଡ ରଜ ଯାହା ଥିବ, ସେଇଥିରେ ମୁଁ ସବୁ ଗୋଟେ ଭିଡ଼ିଓ କରିବି, ସମସ୍ତେ ଆମେ ମିଶିକି ଗୋଟେ ବ୍ଲଗ୍ ଯେଉଁ ଛାଡ଼ିବା ଭିଡ଼ିଓରେ। ତେଣୁ ସମସ୍ତେ ଗୋଟେ ଗୋଟେ ପିକ୍ ପଠାନ୍ତୁ, ଆମେ ରଜର ପିକ୍ କରିକି ଗୋଟେ ଭିଡ଼ିଓ ଛାଡ଼ିବା ସମସ୍ତେ। ତେଣୁ ଚାଲନ୍ତୁ ସମସ୍ତେ ରଜ ସେଲିବ୍ରେସନ୍ କରନ୍ତୁ। ମୁଁ ବି ଆଜି ଯିବାରେ ଅଛି, ସେଦିନ ମୁଁ ଦେଖାଇଥିଲି ଆପଣଙ୍କୁ ଯେଉଁ ମ୍ୟାରେଜ୍ ଆମର ଚାଲିଥିଲା ପୁତୁରାର, ତାର ଆଜି ରିସେପ୍ସନ୍, ଫାଷ୍ଟ ରଜ ଦିନ ତା'ର ରିସେପ୍ସନ୍। ସେଠିକି ବି ମୋତେ ବାହାରିକି ବି ଯିବାର ଅଛି, ଆଉ ସେଠି ସବୁ ବହୁତ ସାରା ରିଲେଟିଭ୍ ସହିତ ଦେଖା ହେବ, ନାନୀ ବି ସେଠି ଅଛନ୍ତି। ତେଣୁ ମୁଁ ଭାରି ଭରିକି ଯାଏ, ତା'ପରେ ମୁଁ ଆପଣଙ୍କ ସହିତ ଭାଇ ଭାରି ଭରି ସାରେ, ତା'ପରେ ଆପଣଙ୍କ ସହିତ। ରଜପାନ ଖାଇ ନାନୀ, ରଜପାନ ଖାଇସାରିଲାଣି, ଏଇଟା ମୋର ବସ କରିଛନ୍ତି ଭାତ ଡାଲି ଆଉ କ'ଣ ବଢ଼ାଉଛି କିଏ ଖାଲି ଭାତ ମିକ୍ସଚର ଖାଲି ଫଟୋ ଉଠେଇଲା।
ସମସ୍ତଙ୍କର ଟିକେ ଭଲସେ କରିଦିଏ ଇଏ ଭିଡ଼ିଓ ନା କ'ଣ ସିଏ ହାଇ କରିଦେଲେ ଆମ ଝିଅର ଟିକେ ଭଲ ହି କରିଦିଏ